କେତେ ଅସୁବିଧାରେ ଆମେ ଅଛୁ, ପାଣି ନାହିଁ ଯେ, ବନ୍ଧକେ ଗାଧି ଯାଉଛୁ। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ବେଲପାଟ ଗାଁରେ ଆପଣଙ୍କୁ ଆଉ କିଛି ସମୟ ପୂର୍ବରୁ ଗୋଟେ ଭିଜୁଆଲ ଦେଖାଉଥିଲୁ ଯେ ଗାଁରେ କେମିତି ମହିଳାମାନେ ବାହାରେ ଯାଇକି ଗାଧୁଆ ପାଧୁଆ କରୁଛନ୍ତି, ତାଙ୍କ ପାଇଁ କୌଣସି ବ୍ୟବସ୍ଥା ଏଠିକାର ସ୍ଥାନୀୟ ବିଧାୟକ କରିନାହାନ୍ତି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଇଏ ନାରାର ଧଜିଆ ଉଡ଼ିଛି ମୁଖ୍ୟମନ୍ତ୍ରୀଙ୍କର। ଇଏ ଯେଉଁ ନିର୍ବାଚନୀ ଧୂଆଁ କହିପାରିବା, ପୂର୍ବରୁ ମଧ୍ୟ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆପଣଙ୍କୁ ପ୍ରତିଟି ଗାଁର ଇଏ ଭିଜୁଆଲ ଆମେ ଅର୍ଗସ ମାଧ୍ୟମରେ ଆପଣ ଦେଖୁଛନ୍ତି, ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡାମ୍, ଆପଣ ଗାଁରେ ରହୁଛନ୍ତି, ଇଏ ବେଲପାଟ ଗାଁରେ, ଗାଁରେ କ'ଣ ସମସ୍ୟା, ପାଣି ସମସ୍ୟା କ'ଣ ରହିଛି, କେମିତି ଆପଣ ପାଣି ଆଣୁଛନ୍ତି, କୋଉଠୁ ଆଣିକି ରୋଷେଇ ବାସ ପିଲା ଛୁଆ ଏସବୁ କାମ କରୁଛନ୍ତି? 2 କିଲୋମିଟର ଦୂରିଆରୁ ଆଣୁଛୁ, ଆଉ ଘର ନାହିଁ, ଦ୍ୱାର ନାହିଁ, ଆରୁ ପାଣି ବହୁତ ବହୁତ ଅସୁବିଧା ହଉଛି। ରୋଷେଇ ବାସ କେମିତି ହଉଛି? ସେମିତି ଆଡଜଷ୍ଟ କରି କରୁଛୁ, ଦୂରିଆରୁ ଆଣିକରି। ଦୂର? ହଁ, ଦୂର, ହଁ, ଦୂର ଜାଗାରୁ ଆଣୁଛୁ। ଆଉ ଘର ଘର ପାଣି ବ୍ୟବସ୍ଥା ହେଇନି? ନାଇଁ ନାଇଁ ନାଇଁ, ଘରେ ଘରେ ପାଣି ବ୍ୟବସ୍ଥା ହେଇନି। ଏକଥା କେବଳ ମୁଁ କହୁନାହିଁ, ଏକଥା ଅଭିଯୋଗ କରୁଛନ୍ତି ଏଠାକାର ଲୋକମାନେ ନିର୍ବାଚନ ମଣ୍ଡଳୀର ବେଲପାଡ ଗାଁର। ବାରମ୍ବାର ଏଇ ପାଇଁ କହୁଛୁ କାହିଁକିନା ସ୍ଥାନୀୟ ବିଧାୟକ କମ୍ ସେ କମ୍ ଜାଣି ରଖିବା ଦରକାର ଯେ 5 ବର୍ଷ ଧରି ଯେଉଁ ଲୋକମାନେ ଆପଣଙ୍କୁ ଭୋଟ ଦେଇ ଜିତେଇଲେ, ଯିଏ ଆପଣଙ୍କୁ ରାଜତିଲକ ଲଗେଇଲେ, ତାଙ୍କୁ ଆପଣ ଧୋକା ଦେଲେ, ଏକଥା ସ୍ପଷ୍ଟ। କାହିଁକିନା ଏ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ ଯେ ଗାଁରେ ମହିଳାମାନେ କେଉଁ ଅବସ୍ଥାରେ ରହୁଛନ୍ତି, ପାଣି ଟିକେ ପିଇବା ପାଇଁ ନାହିଁ। ଯଦି ସ୍ୱାଧୀନତାର ଏତେ ବର୍ଷ ପରେ ଏଇଭଳି ଗାଁ ମଧ୍ୟ ଅଛି ଯେଉଁଠି ଲୋକମାନେ ପାଣି ପାଉନାହାନ୍ତି, ତାହେଲେ ଆପଣଙ୍କ ବିଧାୟକ ହବାର ଇଏ ଆପଣଙ୍କ ସୌଭାଗ୍ୟ କି ଦୁର୍ଭାଗ୍ୟ ଇଏ ବିଚାର କରିବେ। ମାଉସୀ, କେତେ ବୟସ ହେଲାଣି ଆପଣଙ୍କୁ? ପାଖାପାଖି 40-50 ବର୍ଷ ହେଲାଣି। ପାଣି କେତେ ବର୍ଷ ହେଲା ନାଇଁ ନ? ଏଠି ପାଣି 40 ବର୍ଷ ହେଲା ନ, ପାଣି ନାଇଁ ନ, ପାଣି ନାଇଁ ନ, ଭୋଟ ଦେବାର କି ନାଇଁ କିଛି ନାଇଁ, ଭୋଟ ଦଉଛନ୍, ଭୋଟ ଦଉଛନ୍, ପାଣି ଆସୁନି ଲୋକମାନଙ୍କ ପାଖକୁ, ଏବଂ କ'ଣ କ'ଣ ଅସୁବିଧା ହେଉଛି ଆପଣ ଏବେ ଦେଖିପାରୁଛନ୍ତି ଯେ କୋଉଭଳି ଭାବରେ ଲୋକମାନଙ୍କୁ ଭିନ୍ନ ଭିନ୍ନ ପ୍ରକାର ଅସୁବିଧା ହେଉଛି। କ'ଣ ମ୍ୟାଡମ୍ ଅସୁବିଧା ହେଉଛି? ଆପଣ ପାଣି ଅସୁବିଧା ହେଉଛି, ଆନିବୁ ନା ସେ ଗାଧଲା ପାନ୍କେ ଆର୍ ପିମୁ ଆର୍ ଖାଏମୁ ଘେ, ବନ୍ଧର ପାନ୍କେ ଆନିକରି, ବନ୍ଧର ପାନ୍କେ ଆନିକରି ଆର୍ ଖାଏମୁ ଘେ, ସେଥିଲାଗି ଆଡଜଷ୍ଟ କରିକି ନୁନିଆ ନୁନିଆ ପାନ୍କେ, ସରୋଜ ମେହେର ପାନ୍ ଆଣିଦେମି ବେଲା ଆର୍ ଆମ୍କେ ଆଣିଲା, ଆରୁ ପାନ୍ ଆଣିଦେମି ବେଲା ମାଲିମୁଡ଼ାକେ ନେଲା, ଏନ୍ତା ଖରା ଥି ଆର୍ ପାନ୍ ଆଣିଦେମି ବେଲା ଆନିନି ଦେଲା, ଭୋଟ ଦେଇଥିଲୁ ଗଲା ବେଲେ ନାଇଁ ଆମେ ନି ଦଉନୁ ଆରୁ ସରୋଜ ମେହେର ପଦମ ଫୁଲ ନାଇଁ ମ୍ୟାଡ଼ାମ୍, ତାହାକୁ ଆର୍ ଭୋଟ୍ ନେଇନୁ, ସେ ତ କହିଲେ ଏମ୍ ଏଲ୍ ଏ ଆଉ ମୁଇଁ ପାଣି ପାଣି ଯୋଗେଇ ଦେବି, ସବୁ ସୁବିଧା କରିଦେବି, ଘର ଘରକୁ ପାଣି ଲଗେଇ ଦେବି, ମୋତେ ଭୋଟ୍ ଦେବ ବୋଇଲେ ତାହାକୁ ଭୋଟ୍ ଦେନୁ, ଆଉ ସେ ପାଣି ସୁବିଧା କରିନାହିଁ, କିଛି ନାଇଁ ନାଇଁ, ତାକୁ ଆଉ ଭୋଟ୍ ଦେବୁ ନେଇନୁ, ଭୋଟ୍ ଦେବେନି ଏକଥା ସେମାନେ କହୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ରହିଛି। ମ୍ୟାଡ଼ାମ୍, ପାଣି ନାହିଁ ଗାଁରେ, ଆପଣ ବହୁତ ଦୂର ଯାଉଛନ୍ତି ପାଣି ଆଣିବା ପାଇଁ, କେବଳ ମ୍ୟାଡ଼ାମ୍, ମୋତେ କୁହନ୍ତୁ ଗୋଟେ କଥା, ଏଇ ଯେଉଁ ଲୋକଙ୍କ ପାଖରେ ଏବେ ପାଣି ପହଞ୍ଚୁ ନାହିଁ ଆପଣମାନଙ୍କ ପାଖରେ, ଗାଧୁଆ ପାଧୁଆ ଖିଆ ପିଆ ପିଲା ଧନ୍ଦା ଏସବୁ କେମିତି କରୁଛନ୍ତି? କେତେ ଅସୁବିଧାରେ ଆମେ ଅଛୁ, ପାଣି ନାହିଁ ଯେ, ବନ୍ଧକେ ଗାଧି ଯାଉଛୁ, ଘର ବି ଆମର ନାହିଁ, କେତେ ଅସୁବିଧାରେ ଫେର ଅଛୁ। ମଉସା, ଆପଣ ଏଇଠି ବହୁତ ବର୍ଷ ହେଲାଣି ଏ ଗାଁରେ ରହୁଛନ୍ତି, କେମିତି ଅସୁବିଧା ଦେଖୁଛନ୍ତି? ପାଣି ନାହିଁ, ଆମେ ରହିଲା ଦିନ ବହୁତ ଅସୁବିଧା ହେଉଛେ, ପାଣି ଆମେ ଦୁହାରି କରିକିନି ଛୁଆ ପିଲାକେ ଗୁଧଉଛୁଁ, ଆର୍ ଗାଧି ଯିବାର୍ ଲାଗି ବି ବେଶୀ ତକଲିଫ୍ ହେଇଯାଉଛେ। ଯେଉଁଭଳି ଭାବରେ ଏଇ ଗାଁରେ ଖାସ କରି ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କ ପାଇଁ କୌଣସି ସୁବିଧା ହୋଇନାହିଁ, ପାଣି ଏବେ ପର୍ଯ୍ୟନ୍ତ ବ୍ୟବସ୍ଥା ହୋଇନାହିଁ, ଯାହାକୁ ନେଇକି ବର୍ତ୍ତମାନ ସେମାନଙ୍କର ଅଭିଯୋଗ ରହିଛି। ମନୋଜ ମେହର ଯିଏ ପୂର୍ବତନ ବିଧାୟକ ରହିଥିଲେ ଏବଂ ଏଥର ମଧ୍ୟ ପୁଣି ଥରେ ଛିଡ଼ା ହେଇଛନ୍ତି, ଏକଥା ଆପଣ ଦେଖନ୍ତୁ ଯେ କୋଉଭଳି ଭାବରେ ଆପଣଙ୍କ ନିର୍ବାଚନ ମଣ୍ଡଳୀର ବେଲପାଡ ଗାଁରେ ଏବେ ପର୍ଯ୍ୟନ୍ତ ପାଣି ବ୍ୟବସ୍ଥା ହୋଇପାରିଲା ନାହିଁ। ଆପଣ ଯେଉଁ ପ୍ରତିଶ୍ରୁତି ଦେଇ ଆର୍ଥରକ ନିର୍ବାଚନ ଲଢ଼ିଥିଲେ 5 ବର୍ଷ ପୂର୍ବେ 2019ରେ ଯେଉଁ ପ୍ରତିଶ୍ରୁତି ଦେଇ ଏଠାକାର ଲୋକମାନଙ୍କ ଠାରୁ ଆପଣ ଭୋଟ ହାତେଇଥିଲେ, ସେଇ ଲୋକମାନଙ୍କୁ ଆପଣ ଧୋକା ଦେଇଛନ୍ତି। ବେଲପାଡରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ ନ୍ୟୁଜ।
जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु नहीं।